ଲେଖୁନା ଏଠି କିଛି ନୁହେଁ। ଲେଖ ଏଠି ଏ ଲେଖ। ये ଲେଖ କଥା ଶୁଣିବନି। ପାପାକୁ କହିନି ତମ ପାପାକୁ କହିନି ତମ ପାପାକୁ କହିନି କହ ମୁଁ ତମକୁ କ'ଣ କହିନି କି ମୁଁ ତମକୁ କିଛି କହିଛି କି ହଁ କ'ଣ କହିନି କ'ଣ କହିନି ତମକୁ କ'ଣ କହିଲି ତମକୁ ମୁଁ ତ କିଛି କହିନି ତମକୁ ମୁଁ କହିଲି ତମକୁ ଲେଖ ହଁ ମୁଁ ତମେ ତ ଜୋରରେ ପାଟି କରୁଛ ମୁଁ କେତେବେଳେ ଜୋରରେ ପାଟି ତମେ ଏଇ ଚିଲଉଛ ତମେ ତ ପାଟି କରୁଛ ତମେ ତାହେଲେ ଗୁଡ୍ ପିଲା ନୁହେଁ ବ୍ୟାଡ୍ ପିଲା ହଁ ଲେଖିବ ନା ନାଇଁ ଟ୍ୟୁସନ୍ ଯିବ ସୁଜିତ ସାର୍ ପାଖକୁ ଟ୍ୟୁସନ୍ ଯିବ ସୁଜିତ ସାର୍ ପାଖକୁ ଟ୍ୟୁସନ୍ ଯିବ ସୁଜିତ ସାର୍ଙ୍କ ପାଖକୁ ଟ୍ୟୁସନ୍ ଯିବ ଯା ଟ୍ୟୁସନ୍ ଆଉ ମୋ ପାଖରେ ଯଦି ନ ପଢ଼ିବ ତମେ ଟ୍ୟୁସନ୍ ଯାଅ ହେଲା ଟ୍ୟୁସନ୍ ଯା ତମେ ଏଇ ବସ ବସ ନହେଲେ ମୁଁ ପୁଣି ବାଡ଼ି ଆଣିବି ବସ ହଉ ଯିବନି ଆସ ମୋ ପାଖରେ ଟ୍ୟୁସନ୍ ହବ ଆସ ମୋ ପାଖରେ ପଢ଼ିବ ଆସ 1 2 3 ଆସିନା ହଉ ଯିବନି ଟ୍ୟୁସନ୍ ଆସ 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 କାନ୍ଦୁଛ କାହିଁକି ଆସ ଲେଖ ଶୀଘ୍ର ଲେଖିଦିଅ ଲେଖ ଶୀଘ୍ର ପାଠ ଶୀଘ୍ର ସରିଲେ ଶୀଘ୍ର ପାଠ ସରିଲେ ତମେ ପୁଣି ଖେଳିବାକୁ ଯିବ କାହିଁ କାନ୍ଦୁଛ କାହିଁକି କିଛି କହିବ କି କ'ଣ ପାଇଁ କାନ୍ଦୁଛ ଇଏ କି କାନ୍ଦ ଭଲ ଭାବରେ କାନ୍ଦୁ ନା ଆ ଆଇ